କେନ୍ଦ୍ରାପଡ଼ା ପୌରପାଳିକାରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। କି ଖରା କି ରାତି, ସବୁକୁ ପଛରେ ପକାଇ ପ୍ରାର୍ଥୀମାନେ ଦ୍ୱାର ଦ୍ୱାର ବୁଲି କରିଚାଲିଛନ୍ତି ଭୋଟ ଭିକ୍ଷା। ସେମିତି 4 ନମ୍ବର ୱାର୍ଡର କଂଗ୍ରେସ ଦଳ ସମର୍ଥିତ କାଉନସିଲର ପ୍ରାର୍ଥିନୀ ସସ୍ମିତା ପଣ୍ଡାଙ୍କ ନାମ ସବୁଠି ବେଶ୍ ଚର୍ଚ୍ଚାରେ ରହିଛି। ପୂର୍ବତନ ୱାର୍ଡ କାଉନସିଲର ତଥା ଶ୍ୱଶୁର ହରେକୃଷ୍ଣ ପଣ୍ଡାଙ୍କ ନୀତି ଆଦର୍ଶକୁ ପାଥେୟ କରି ଲୋକଙ୍କୁ ଭୋଟ ମାଗୁଛନ୍ତି ସସ୍ମିତା। ଅଞ୍ଚଳରେ ଜଣେ ଜଣାଶୁଣା କର୍ତ୍ତବ୍ୟନିଷ୍ଠ ନୀତିବାନ ଲୋକଙ୍କ ବୋହୂ ହିସାବରେ ସସ୍ମିତାଙ୍କୁ ୱାର୍ଡରେ ବିପୁଳ ସମର୍ଥନ ମିଳୁଛି। ସର୍ବପୁରାତନ ଜାତୀୟ ଦଳ ହିସାବରେ କଂଗ୍ରେସ ତାର ସ୍ଥିତି ସୁଧାରିବ ବୋଲି 4 ନମ୍ବର ୱାର୍ଡରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍। ମ୍ୟାଡ଼ାମ୍, ପରିଚୟ ଦେବେ? ମୁଁ ସସ୍ମିତା ପଣ୍ଡା, 4 ନମ୍ବର ୱାର୍ଡ଼ରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ୁଛି। ଆପଣ ତ ଜଣେ ଗୃହିଣୀ ଥିଲେ, କାହିଁକି କାଉନସିଲରେ ଲଢ଼ିବା ପାଇଁ ଇଚ୍ଛା କଲେ? ମୋର ସମାଜ ସେବା କରିବା ପାଇଁ ଇଚ୍ଛା ହେଲା, କାରଣ ମୋ ଶ୍ୱଶୁର ଦୁଇ ଦୁଇ ଥର କାଉନସିଲର ଥିଲେ। ମୋ ଦିଅର ବି ସମାଜ ସେବା କରୁଥିଲେ। ଆଉ ମୁଁ ସେଇଥିପାଇଁ ବାହାରକୁ ଘରୁ ଗୋଡ଼ କାଢ଼ିଛି ଯିବା ପାଇଁ ସମାଜ ଭାବିଲେ ସେବା କି କରିବା। ଆପଣଙ୍କ ୱାର୍ଡରେ କି ସମସ୍ୟା ଅଛି ବୋଲି ଲୋକଙ୍କୁ ସେବା ସମସ୍ୟା କରିବା ଅଛି, ଜଳସେଚନ ହେଇପାରୁନି, ଆଉ ରାସ୍ତାଘାଟ ବି ସୁବିଧା ନାହିଁ, ଅଛି ସମସ୍ୟା। ଆପଣ ଜିତିଲା ପରେ ନିଶ୍ଚୟ ଲୋକଙ୍କ ସମସ୍ୟା ଦୂର କରିବି। କରିବେ? ନିଶ୍ଚିନ୍ତ କରିବି। ଜିତିଲା ପରେ ନିଶ୍ଚୟ କରିବି, ସବୁ କାମ କରିବି। ଲୋକଙ୍କୁ କ'ଣ ଆପଣ ଅନୁରୋଧ କରିବେ? ଲୋକଙ୍କୁ କହିବି, ହାତ ଚିହ୍ନରେ ମୋତେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ? ହଁ, ମୁଁ ହରେକୃଷ୍ଣ ପଣ୍ଡା। ଆଗରୁ ଦୁଇ ଦୁଇ ଥର 3 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଥିଲି। ଏବେ ସେ 3 ନମ୍ବର ୱାର୍ଡ଼ଟା ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ଆମେ 4 ନମ୍ବରରୁ ଛିଡ଼ା ହେଉଛୁ। ମୋ ବୋହୂ ସସ୍ମିତା ପଣ୍ଡା 4 ନମ୍ବରର କ୍ୟାଣ୍ଡିଡେଟ୍ ହେଇଛି ଏବଂ ଆମର କାମ ହେଉଛି ଲୋକଙ୍କର ସେବା କରିବା ପାଇଁ ଆମେ ଗୋଟାଏ ଦୃଢ଼ ମନୋବଳ ପୋଷଣ କରୁଛୁ। କିନ୍ତୁ ଅନ୍ୟ କେହି କୌଣସି ଦଳ ମ୍ୟୁନିସିପାଲିଟିର ଜାଗାକୁ କିଏ ମାଡ଼ି ବସିଲାଣି, ମ୍ୟୁନିସିପାଲିଟି ଜାଗାରେ ପକ୍କା କରି ପଳେଇଲେଣି, ମ୍ୟୁନିସିପାଲିଟି ଜାଗାରେ ପାଣି ହେଉଛି, ତାର ନିଷ୍କାସନ ପାଇଁ ସୁବିଧା ନାହିଁ। ପିଚୁ ରାସ୍ତା କଡ଼ରେ ଘର ଥିଲେ ମଧ୍ୟ ସେ ତାଙ୍କ ବାଡ଼ି ପର୍ଯ୍ୟନ୍ତ ସବୁ ପାଣି ପଳେଇ ଆସୁଛି, କାହିଁକିନା କୋଠା ସବୁ ହେଇଗଲାଣି, ସବୁଆଡ଼େ ଜଳ ଅବରୋଧ କରାହେଉଛି। ମ୍ୟାଡ଼ାମ୍ ଜିତିଗଲା ପରେ ସବୁ ଜିତି ସମସ୍ୟାର ଜିତି ସମାଧାନ ସାରିଲା ହେବ? ପରେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଯେ ପୌରାଧ୍ୟକ୍ଷ ହେବେ, ତାଙ୍କୁ ଅନୁରୋଧ କରିବି, ତାଙ୍କ ଉପରେ ପ୍ରେସର ବି ପକାଇବି ଯେ ମା, ଏଇଟାକୁ କେମିତି କ'ଣ କରାଯିବ କ'ଣ। ଧନ୍ୟବାଦ। 1730। ସମୁଦାୟ ଏଠି ଭୋଟର ସଂଖ୍ୟା କେତେ ଅଛି? 1730। ଆପଣଙ୍କୁ କେତେ ଭୋଟ ମିଳିବ ବୋଲି ଆଶା? ଆମକୁ 50% ପାଇଲା ଭଳିଆ ହିସାବ କରୁଛୁ। ଆଉ ତେଣିକି ଯାହା ଦେବ। ଭାବୁଛନ୍ତି ସେ କଂଗ୍ରେସ ଦଳକୁ ସମର୍ଥନ ହଁ, କଂଗ୍ରେସ ଜିତିବ। ଜିତିବନି କାହିଁକି? ଯଦି ଲୋକଙ୍କ ପାଖରେ ଆମେ ଥବା, ଲୋକ ଆମକୁ ନିଶ୍ଚୟ ସମର୍ଥନ କରିବେ।